ଆସନ୍ତୁ ଆଜି କମ୍ପ୍ୟୁଟରର କାହାଣୀ ବିଷୟରେ ଜାଣିବା। ଏ ଯାତ୍ରା ଆରମ୍ଭ ହେବ ସେହି ବିରାଟ ମସ୍ତିଷ୍କ ଭଳି ମେସିନ୍ରୁ ଆଉ ପହଞ୍ଚିବ ଆଜିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ। ତେବେ କମ୍ପ୍ୟୁଟର ପ୍ରକୃତରେ କେମିତି କାମ କରେ, ଚାଲନ୍ତୁ ବୁଝିବା। ଚାଲନ୍ତୁ ଟିକେ ସମୟ ପଛକୁ ଫେରିଯିବା 1946 ମସିହାକୁ। ସେତେବେଳେ ଯେତେବେଳେ ପ୍ରଥମ ବଡ଼ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ସାମ୍ନାକୁ ଆସିଲା, ଖବରକାଗଜଗୁଡ଼ିକୁ ଏହାକୁ କ'ଣ କହିଲେ ଜାଣନ୍ତି? ଏକ ବିଶାଳ ମସ୍ତିଷ୍କ। ଲୋକମାନେ ଏହାକୁ ଦେଖି ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସତରେ ଏହାକୁ ଏକ ମସ୍ତିଷ୍କ ବୋଲି ଭାବିବାକୁ ଲାଗିଲେ। ଆଉ ଜାଣନ୍ତି, ବିଶାଳ ଶବ୍ଦଟା କିଛି କମ୍ ନଥିଲା। ଏହି ମେସିନ୍ର ଓଜନ ଥିଲା ପାଖାପାଖି 30 ଟନ୍, ମାନେ ପ୍ରାୟ 5ଟା ବଡ଼ ହାତୀର ଓଜନ ସହିତ ସମାନ। ଆଉ ଏହା ଏତେ ବଡ଼ ଥିଲା ଯେ ଗୋଟେ ପୂରା ରୁମ୍ ଏଥିରେ ଭର୍ତ୍ତି ହୋଇଯାଉଥିଲା। ତେବେ ଏହି ମେସିନ୍ର ନାଁ ଥିଲା ଏନିଆକ୍, ମାନେ ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟର ଆଣ୍ଡ କମ୍ପ୍ୟୁଟର। ଏହାକୁ ଆମେରିକା ସେନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୁପ୍ତରେ ତିଆରି କରିଥିଲା। କିନ୍ତୁ ଏହାର ସବୁଠୁ ବଡ଼ କଥା କେବଳ ଏହାର ଆକାର ନଥିଲା। ସବୁଠୁ ବଡ଼ କଥା ଥିଲା ଯେ ଏହାକୁ ଅଲଗା ଅଲଗା କାମ ପାଇଁ ବାରମ୍ବାର ପ୍ରୋଗ୍ରାମ କରାଯାଇପାରୁଥିଲା। ଆଉ ଏହା ହିଁ କମ୍ପ୍ୟୁଟର ଦୁନିଆରେ ଏକ ପ୍ରକାରର ବିପ୍ଳବ ଆଣି ଦେଇଥିଲା। ତେବେ ଆସନ୍ତୁ ଏହି ପ୍ରଥମ ବିଶାଳ ମସ୍ତିଷ୍କର କାହାଣୀକୁ ଟିକେ ଭଲ ଭାବରେ ଜାଣିବା। ଦେଖନ୍ତୁ, ଏହାର ଜୀବନକାଳ ବେଶୀ ଲମ୍ବା ନଥିଲା, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼ ଥିଲା। 1943ରେ କାମ ଆରମ୍ଭ ହେଲା। 1946ରେ ଏହା ଦୁନିଆ ସାମ୍ନାକୁ ଆସିଲା, ଆଉ ପ୍ରାୟ 10 ବର୍ଷ କାମ କରିବା ପରେ 1955ରେ ଏହାକୁ ଶେଷରେ ବନ୍ଦ କରିଦିଆଗଲା। କିନ୍ତୁ ଏହି ଛୋଟ ସମୟ ଭିତରେ ଏହା ଆଗାମୀ ପିଢ଼ିର କମ୍ପ୍ୟୁଟର ପାଇଁ ଏକ ମଜବୁତ ନିଅ ପକାଇ ସାରିଥିଲା। ଠିକ୍ ଅଛି, ଏନିଆକ୍ ତ ଗୋଟେ ଐତିହାସିକ ଉଦାହରଣ। କିନ୍ତୁ ଏଇଠୁ ଗୋଟେ ମୂଳ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୋଟେ କମ୍ପ୍ୟୁଟର କହିଲେ କ'ଣ ବୁଝାଯାଏ? ଏହାର ମୂଳ କଥା ହେଉଛି ଷ୍ଟୋର୍ଡ ପ୍ରୋଗ୍ରାମ କନସେପ୍ଟ। ଦେଖନ୍ତୁ, ଗୋଟେ ସାଧାରଣ କାଲକୁଲେଟର କେବଳ ଗୋଟିଏ କାମ କରେ, ଯେମିତିକି ମିଶାଣ, ଫେଡ଼ାଣ। କିନ୍ତୁ ଗୋଟେ କମ୍ପ୍ୟୁଟର, ସେ ତା ମେମୋରିରେ ନିର୍ଦ୍ଦେଶ ମାନେ ପ୍ରୋଗ୍ରାମକୁ ସାଇତି ରଖେ, ଆଉ ସେହି ପ୍ରୋଗ୍ରାମକୁ ବଦଳାଇ ବି ହୁଏ। ଆଉ ସେଥିପାଇଁ ତ ଆଜିକାଲିର ସ୍ମାର୍ଟଫୋନ୍ ଗୋଟେ ଡିଭାଇସ୍ରେ ଗେମ୍ ଖେଳାଇପାରେ, ଭିଡ଼ିଓ ଦେଖାଇପାରେ, ଆଉ କଲ୍ ବି କରିପାରେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ସେଇ ଇନିଆକ୍ ଠାରୁ ଆରମ୍ଭ କରି ଆଜିର ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ସବୁ କମ୍ପ୍ୟୁଟରର ମୂଳ ଢାଞ୍ଚା ଏକା। ସବୁଥିରେ ମୁଖ୍ୟତଃ 4ଟା ଜିନିଷ ଥାଏ: ଇନପୁଟ୍, ପ୍ରୋସେସର, ମେମୋରି ଆଉ ଆଉଟପୁଟ୍। ଏହା ହିଁ ହେଉଛି କମ୍ପ୍ୟୁଟିଂର ସେହି ମୂଳ ବ୍ଲୁପ୍ରିଣ୍ଟ, ଯାହା 75 ବର୍ଷ ପରେ ବି ବଦଳିନି। ଆଚ୍ଛା, ତେବେ ଚାଲନ୍ତୁ ପ୍ରଥମେ ଏହି ବ୍ଲୁପ୍ରିଣ୍ଟର ଶରୀର, ମାନେ ଯେଉଁ ଭୌତିକ ଅଂଶଗୁଡ଼ିକୁ ଆମେ ଛୁଇଁ ପାରିବା, ତା ବିଷୟରେ କଥା ହେବା, ଯାହାକୁ କୁହାଯାଏ ହାର୍ଡୱେର୍। ଏ ତୁଳନାକୁ ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗେ। ଭାବିଲେ, ଇନିଆକ୍ ଇନପୁଟ୍ ପାଇଁ କାଗଜରେ ଥିବା କାର୍ଡ଼ ବ୍ୟବହାର କରୁଥିଲା, ଆଉ ପ୍ରୋସେସିଂ ପାଇଁ ଲାଗୁଥିଲା 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହା ପ୍ରାୟ ପ୍ରତିଦିନ ଖରାପ ହେଉଥିଲା। ଆଉ ଆଜି ସେହି ସବୁ ଶକ୍ତି ଆମ ହାତ ପାପୁଳିରେ ଧରିଥିବା ଫୋନ୍ର ଗୋଟେ ଛୋଟିଆ ମାଇକ୍ରୋପ୍ରୋସେସର ଚିପ୍ ଭିତରେ ରହିଛି। ଏହା ହିଁ ତ ଟେକ୍ନୋଲୋଜିର କମାଲ। କିନ୍ତୁ କେବଳ ଶରୀର ଥିଲେ ତ ସବୁକିଛି ହୁଏନି, ତାକୁ ଚଳାଇବା ପାଇଁ ଗୋଟେ ଆତ୍ମା ଦରକାର। ଠିକ୍ ସେହିପରି କମ୍ପ୍ୟୁଟର ଦୁନିଆରେ ସେହି ଆତ୍ମା ହେଉଛି ସଫ୍ଟୱେର୍। ସଫ୍ଟୱେର୍ ବିନା ହାର୍ଡୱେର୍ କେବଳ ଗୋଟେ ଖାଲି ଡବା। କିନ୍ତୁ କଳ୍ପନା କରନ୍ତୁ, 1946 ମସିହାର କଥା। ସେତେବେଳେ କୌଣସି ପ୍ରୋଗ୍ରାମିଂ ଭାଷା ନଥିଲା କି କୌଣସି ଅପରେଟିଂ ସିଷ୍ଟମ ବି ନଥିଲା। ତେଣୁ ପ୍ରଥମ ପ୍ରୋଗ୍ରାମରମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏହି ବିରାଟ ଚ୍ୟାଲେଞ୍ଜକୁ ସାମ୍ନା କରିଥିଲେ 6 ଜଣ ମହିଳାଙ୍କର ଏକ ଟିମ୍। ସେମାନେ ଥିଲେ ଏନିଆକ୍ର ପ୍ରଥମ ପ୍ରୋଗ୍ରାମର। ସେମାନଙ୍କ ପାଖରେ କୌଣସି ଗାଇଡ୍ ବା ମାନୁଆଲ ନଥିଲା। କେବଳ ମସିନ୍ର ଡାଇଗ୍ରାମ ଆଉ ନିଜ ତର୍କଶକ୍ତିକୁ ବ୍ୟବହାର କରି ସେମାନେ ସେହି ବିଶାଳ ମସିନ୍କୁ ପ୍ରୋଗ୍ରାମ କରୁଥିଲେ। ଏହି ମହିଳାମାନଙ୍କୁ ହିଁ ଟେକ୍ନୋଲୋଜିର ଇତିହାସରେ ସମ୍ମାନର ସହ ସ୍ମରଣ କରାଯାଏ। ଆଜି ଆମେ ଯେମିତି କିବୋର୍ଡରେ ଟାଇପ୍ କରି ପ୍ରୋଗ୍ରାମିଂ କରୁଛେ, ସେତେବେଳେ ସେମିତି ନଥିଲା। ସେତେବେଳେ ପ୍ରୋଗ୍ରାମିଂ କରିବା ମାନେ ପ୍ରକୃତରେ ଶାରୀରିକ ପରିଶ୍ରମ କରିବା। ପ୍ରଥମେ କାଗଜ ଉପରେ ପୁରା ପ୍ଲାନ୍ ତିଆରି କରିବାକୁ ସପ୍ତାହ ସପ୍ତାହ ଲାଗିଯାଉଥିଲା। ତାପରେ ହଜାର ହଜାର ସୁଇଚ୍କୁ ହାତରେ ସେଟ୍ କରିବା ଆଉ ତାରର ଏକ ଜାଲକୁ ସଂଯୋଗ କରିବା, ଏଥିରେ ଦିନ ଦିନ ଚାଲିଯାଉଥିଲା। ଆଉ ଯଦି କେଉଁଠି ଟିକେ ଭୁଲ ହୋଇଗଲା, ତାକୁ ଖୋଜି ଠିକ୍ କରିବା ଆହୁରି ବଡ଼ କାମ ଥିଲା। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଇ ଯେଉଁ ଅଦୃଶ୍ୟ ସଫ୍ଟୱେର୍ ଅଛି, ତାହା ଏକ ଭୌତିକ ହାର୍ଡୱେର୍ ସହିତ କେମିତି କଥା ହୁଏ? କେମିତି ତାକୁ ନିୟନ୍ତ୍ରଣ କରେ? ଏମାନଙ୍କ ଭିତରେ ସଂଯୋଗ କେମିତି ହୁଏ? ଏହାର ଉତ୍ତର ହେଉଛି ଅନୁବାଦ। ହଁ, ଏହା ଏକ ଯୋଗାଯୋଗର ଶୃଙ୍ଖଳା ଭଳି କାମ କରେ। ପ୍ରତ୍ୟେକ ସ୍ତର ତା ତଳ ସ୍ତର ପାଇଁ ନିର୍ଦ୍ଦେଶକୁ ସରଳ ଭାଷାରେ ଅନୁବାଦ କରିଦିଏ। ଏହି ପ୍ରକ୍ରିୟା ସେତେବେଳେ ଯାଏଁ ଚାଲେ ଯେତେବେଳେ ଯାଏଁ ନିର୍ଦ୍ଦେଶଟି ଏକ ସାଧାରଣ ବିଦ୍ୟୁତ୍ ସଂକେତରେ ପରିଣତ ନ ହୋଇଛି, ଯାହାକୁ ହାର୍ଡୱେର୍ ବୁଝିପାରେ। ଚାଲନ୍ତୁ ଏହାକୁ ଗୋଟେ ଉଦାହରଣ ସହ ବୁଝିବା।
ଯେତେବେଳେ କୌଣସି ଆପ୍ଲିକେସନ୍ ମନେକରନ୍ତୁ ୱେବ୍ ବ୍ରାଉଜରରେ କିଛି କ୍ଲିକ୍ କରାଯାଏ ସେହି ଆଦେଶ ପ୍ରଥମେ ଯାଏ ଅପରେଟିଂ ସିଷ୍ଟମ୍ ପାଖକୁ। ଅପରେଟିଂ ସିଷ୍ଟମ୍ ହେଉଛି ମଧ୍ୟସ୍ଥି। ସେ ଏହାକୁ ପଠାଏ ଡିଭାଇସ୍ ଡ୍ରାଇଭର ପାଖକୁ, ଯିଏ ଏକ ଅନୁବାଦକ ଭଳି କାମ କରେ। ଡ୍ରାଇଭର ସେହି ଆଦେଶକୁ ହାର୍ଡୱେରର ଭାଷାରେ ବଦଳାଇ ଦିଏ, ଆଉ ଶେଷରେ ହାର୍ଡୱେର ସେହି କାମଟିକୁ କରିଥାଏ। ଏହି ପୂରା ପ୍ରକ୍ରିୟାରେ ଡିଭାଇସ୍ ଡ୍ରାଇଭରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହିଁ ସେହି ବିଶେଷ ଅନୁବାଦକ ଯିଏ ଅପରେଟିଂ ସିଷ୍ଟମ୍ ଆଉ ହାର୍ଡୱେର ଭିତରେ କଥାବାର୍ତ୍ତା କରାଏ। ଡ୍ରାଇଭର ନଥିଲେ ଅପରେଟିଂ ସିଷ୍ଟମ୍ ଜାଣି ହିଁ ପାରିବନି ଯେ ତା ସହ ଗୋଟେ ପ୍ରିଣ୍ଟର ବା କିଛି ବି ଡିଭାଇସ୍ ଯୋଡ଼ା ହୋଇଛି। ତେଣୁ ନିର୍ଦ୍ଦେଶ ଦେବା ତ ବହୁତ ଦୂରର କଥା। ଆଚ୍ଛା, ତେବେ ଚାଲନ୍ତୁ ଏହି ଐତିହାସିକ ଯାତ୍ରାରୁ ସିଧା ଆଜିର ଦୁନିଆକୁ ଆସିବା। ENIACର ସେହି ତାର ଯୋଡ଼ିବାରୁ ଆରମ୍ଭ କରି ଆମେ ଆଜି କେଉଁଠି ପହଞ୍ଚିଛେ? ଆଜିର ଦିନରେ ଆମେ ଚାରିଆଡ଼େ ବୁଦ୍ଧିମାନ ଆଉ ପରସ୍ପର ସହ ସଂଯୁକ୍ତ ଡିଭାଇସ୍ ଦ୍ୱାରା ଘେରି ହୋଇ ରହିଛେ। ଆମ ଫୋନ୍, ହାତଘଣ୍ଟା, ଏପରିକି ଘରର ଫ୍ରିଜ୍, ଟିଭି ସବୁକିଛି ଏବେ ଗୋଟେ ଗୋଟେ କମ୍ପ୍ୟୁଟର। ଆଉ ଏସବୁ ନିରନ୍ତର ଭାବେ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। ଆଉ ଏହି ତୁଳନା ହିଁ ଆମ ପୂରା ଯାତ୍ରାର ସାରାଂଶ। ଗୋଟେ ପଟେ ଇନିଆକ୍କୁ ନିର୍ଦ୍ଦେଶ ଦେବା ପାଇଁ ହାତରେ ତାର ଆଉ ସୁଇଚ୍ ଯୋଡ଼ିବାକୁ ପଡ଼ୁଥିଲା, ଆଉ ଆଜି ଆମେ ଏକ ଏଆଇକୁ କେବଳ ସାଧାରଣ ଭାଷାରେ କହୁଛେ। ଯୁଦ୍ଧକ୍ଷେତ୍ରରେ ଥିବା ଜଣେ ସୈନିକର ଏକ ସିନେମାଟିକ୍ ସଟ୍ ଦେଖାଅ, ଆଉ ସେ ଠିକ୍ ସେୟା ହିଁ କରୁଛି। କେତେ ବଡ଼ ପରିବର୍ତ୍ତନ! ତେବେ ଶେଷରେ ପ୍ରଶ୍ନ ଏହା ଉଠୁଛି, 30 ଟନ୍ର ଏକ ମସିନ୍କୁ ତାର ଯୋଡ଼ି ନିର୍ଦ୍ଦେଶ ଦେବାରୁ ଆରମ୍ଭ କରି ଆଜି ସାଧାରଣ କଥାରେ ବୁଝିପାରୁଥିବା ଏଆଇ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଛେ। ତେବେ ଏହାପରେ କ'ଣ? ମଣିଷ ଆଉ ମେସିନ୍ ଭିତରେ କଥାବାର୍ତ୍ତାର ପରବର୍ତ୍ତୀ ବଡ଼ ପଦକ୍ଷେପ କ'ଣ ହୋଇପାରେ? ଏହା ନିଶ୍ଚିତ ଭାବେ ଏକ ଚିନ୍ତା କରିବାର ବିଷୟ।